ଦେଖନ୍ତୁ, ଏବେ କମ୍ପାନୀରୁ ଆସିକି ରେଡ଼ି ହେଇଯାଇଛୁ। ଏବେ ଯିବୁ ବେଙ୍ଗଲୋରର ଆଗରା ରଥଯାତ୍ରା ଦେଖିବା ପାଇଁ। ମଞ୍ଜୁ ଏଠି ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଛି। ରେଡ଼ି ମାନେ କ'ଣ, ପ୍ୟାଣ୍ଟ ସାର୍ଟ ଗୋଟେ ଗଳେଇ ଦେଇଛି କମ୍ପାନୀରୁ ଆସିକି, ଯେଉଁଟା ପିନ୍ଧି ଯାଇଥିଲି ସେଇଟା ଗୋଟେ ଚେଞ୍ଜ କରିଦେଇଛି ସେତିକି। ଏବେ ଯିବା ଆଗ୍ରା, ଆଗ୍ରା ଯାଇକି ଦେଖିବା ଆଗ୍ରାରେ। ଏବେ କିଛି ନଥିବ, ସନ୍ଧ୍ୟା ହେଇଆସିଲାଣି, ଫିର୍ ବି ଚେଷ୍ଟା କରିବି ଦେଖିବା ପାଇଁ ଆଗକୁ ଯାଇକି। ଏବେ ସାଙ୍ଗ ଗୋଟେ ଫୋନ୍ କରିଥିଲି, ସିଏ କହିଲେ ଯେ ଏବେ ପାଖରେ ନାହିଁ, ଘିଚା ଚାଲିଛି କିନ୍ତୁ ବହୁତ ଦୂରକୁ ପଳେଇଲାଣି, ଜଲ୍ଦି ଟିକେ ଆସିଥାନ୍ତୁ ବୋଲି ଦେଖିଥାନ୍ତୁ। ଆଉ ଆଜି ବି ନଗଲେ, ଆଉ ତ ଆମର ଡ୍ୟୁଟି ରହୁଛି, ବାହାର ବୁଧବାର ବି ଯାଇ ହେବନି, ସେଥିପାଇଁ ଆଜି ଯେମିତି ହେଲେ ଯିବା। ବାହାରି ସାରିଛୁ, ଯିବା ଏବେ ଆଉ। ରେଡ଼ି ହେଇଯାଇଛୁ, ଓଲା ବୁକ୍ କରିଦେଇଛୁ ମଞ୍ଜୁ? ହଁ, ଯାତ୍ରା ଯିବା ପାଇଁ। ସବୁ ଲୋକ ଯା ରେ, ଆମେ ଅଟୋ ଆଏଗା, ଅଟୋ ମେ ବୈଠେଙ୍ଗେ, ରୋକ। ଅଟୋରେ ଯାଉଛୁ ଆମେ, ବସିକି ଅଟୋରେ ଯାତ୍ରା ଦେଖିବାକୁ ବେଙ୍ଗଲୋର ସିଟି। ଏଇଟା ଦେଖନ୍ତୁ, ସେଇଥିପାଇଁ ଛୋଟ ଛୁଆ ନେଇକି ଆସିଛୁ, ସିଏ ଖେଳନା ଏଇଟା ଦରକାର, କ'ଣ
₹600 ଏଇଟା ଏଇଟା କେତେ ହେଲୋ ହୋ ଗ୍ୟା ଖାଲି ଚାଲି ଲିଏ ନା हाँ हाँ और रूम में जाके खेलना है रूम में ठीक है ना हाँ खेलना कहीं नहीं आई थी भाई ओ बहुत भीड़ है और क्या चाहिए चाउमिन खाइ आसिलु चाउमिन प्लेट 50 टका तु गोटे प्लेट खाइ पारु हाँ डालने के लिए बोल दिया था आम ओला को वेट करचु कार को कमी भिड़ लगे देख जाए कार ଯାଉଛୁ ଆମେ ଘରକୁ ଯାଉଛୁ ଦେଖନ୍ତୁ ଏଇଟା ଆମେ ଆଜି ଘଣ୍ଟି ନେଇକି ଆସିଛୁ ଏଇ ଗୋଟେ ଜିନିଷ ଖାଲି ନେଇକି ଆସିଛୁ ଆଉ ଛୁଆମାନେ ଖେଳ ନ ଖେଳିଲେ ଏଇଟା ଘରେ ଇଏରେ ଟଙ୍ଗେଇବା ପାଇଁ ସାମ୍ନାରେ କିମ୍ବା ମାପୁରୁ ଘରେ ଟଙ୍ଗେଇଲେ ହେବ ଘଣ୍ଟି ଅଛି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଗ୍ରାରୁ ବୁଲି ବୁଲାକି ଯାତ୍ରା ଦେଖିକି ଆଉ ଭାତ ବି କମ୍ ଥିଲା ଚାଉମିନ୍ ନେଇ ଆସିଛୁ ଚାଉମିନ୍ ଖାଇବୁ ଏବେ କାର୍ରେ ଆସିଲୁ କହିକି ମଞ୍ଜୁର ଦେହ ଭଲ ନାହିଁ ସେ ଆସୁ ଆସୁ ଶୋଇ ପଡ଼ିଲା ଆଜିର ବ୍ଲଗ୍ ଏଇଠି ରହିଲା
गुड नाइट।